ଅନେକ 2,67,000 ରିଜେକ୍ସନ୍ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯେଉଁଥିରେ ବ୍ୟାଙ୍କରେ ଲିଙ୍କେଜ୍ ହେଇନି। ଯେଉଁଟା ବ୍ୟାଙ୍କ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ସହିତ ଆଧାର କାର୍ଡ଼ର ଲିଙ୍କେଜ୍ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ, ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣେ ଜଣଙ୍କର 2-3ଟି ଥିବ ଆକାଉଣ୍ଟ, ତ 2-3 ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯେଉଁ ମୋବାଇଲଟା ଦେଇଛନ୍ତି ଆମକୁ, ଯେଉଁ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତା'ର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। MPCI ବ୍ୟାଙ୍କରେ ଯାଇକରି ଟିକେ କ୍ଲିଅର କରାଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ ତାହେଲେ 24 ପରେ ଯେଉଁ ପୁଣି ପର୍ଯ୍ୟାୟ ହେବ ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ପ୍ରୋସେସିଂ ପାଇଁ ଏବେ ବ୍ଲକକୁ ଚିଠା ଆସିଛି, ବ୍ଲକର ଚିଠା ଗାଁକୁ ଯିବ। ଅଙ୍ଗନବାଡ଼ି ଯେଉଁ ୱାର୍କର୍ସ ମାନେ ଅଛନ୍ତି ସେମାନେ ଫିଜିକାଲି ଭେରିଫିକେସନ୍ କରିବେ। କିଛି ଜଣଙ୍କର ଏମିତି ହେଇଛି ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡ଼ରେ 5 ଏକର ଲେଖା ହେଇଯାଇଛି। ତେଣୁ ତା'ର ବି ଇନକ୍ୱାରି ହେବ, 5 ଏକର ଲ୍ୟାଣ୍ଡ ତାଙ୍କର ଅଛି ନା ନାହିଁ ତା'ର ବି RI ମାନେ ରିପୋର୍ଟ ଦେବେ। ତେଣୁ ଇଏ ପାଇଁ ଯାହା ସବୁ ପେଣ୍ଡିଂ ଅଛି ତାକୁ ଆମେ କ୍ଲିଅର କରିବୁ। 24ରେ ଯେଉଁମାନଙ୍କର କ୍ଲିଅର ହେଇଗଲା 24 ପୂର୍ବରୁ ସେମାନେ ପାଇଯିବେ, ଯେଉଁମାନଙ୍କର ନ ହେଲା ସେମାନେ ଶେଷ ପର୍ଯ୍ୟାୟରେ ପୁଣି ପାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।